ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆସନ୍ତୁ ବୁଲିଯିବା ଆଗ୍ରାହାଟ ସ୍ଥିତ ବୈଦ୍ୟେଶ୍ଵର ଧାମକୁ। ଏଠାକୁ ଯିବାର ଆଡ୍ରେସଟି ଆପଣ ଗୁଗଲ ମ୍ୟାପରୁ ପାଇଯିବେ। ଯଦି ଆପଣ ଭୁବନେଶ୍ୱରରୁ ବାହାରୁଛନ୍ତି ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ କଟକ। କଟକରୁ ଆପଣ ଚୌଦ୍ୱାର ଯିବେ ଏବଂ ଚୌଦ୍ୱାର ଛକରୁ ଆପଣ କଟକ ଢେଙ୍କାନାଳ ରୋଡ଼ର କିଛି ବାଟ ଗଲା ପରେ ଡାହାଣ ପଟେ ପଡ଼ିବ ଚାରିବାଟିଆ ରୋଡ଼। ଚାରିବାଟିଆ ରୋଡ଼ରୁ ଆପଣ କିଛି ବାଟ ଅତିକ୍ରମ କରିସାରିଲା ପରେ ଡାହାଣ ପାର୍ଶ୍ୱରେ ଅବସ୍ଥିତ ଏହି ମନ୍ଦିରଟି, ଯାହାର ନାମ ବୈଦ୍ୟେଶ୍ଵର ଶିବ ମନ୍ଦିର। ତେବେ ଆସନ୍ତୁ ବୁଲିଯିବା ବୈଦ୍ୟେଶ୍ଵର ଶିବ ମନ୍ଦିର। ଏହା ହେଉଛି ବୈଦ୍ୟେଶ୍ଵର ଶିବ ମନ୍ଦିର। ଏହା କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଅଞ୍ଚଳରେ ଅବସ୍ଥିତ ଅଟେ। ଚୌଦ୍ୱାରରେ ଅବସ୍ଥିତ ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ଏହା ଅନ୍ୟତମ। ଏହି ମନ୍ଦିରକୁ ଆପଣ ପ୍ରବେଶ କଲାବେଳେ ପ୍ରଥମେ ପଡ଼ନ୍ତି ମହାବୀର ହନୁମାନଜୀ। ତାପରେ ଆପଣ ମୁଖ୍ୟ ମନ୍ଦିରକୁ ପ୍ରବେଶ କଲେ ମୁଖ୍ୟ ମନ୍ଦିରରେ ଅବସ୍ଥିତ ଅଛନ୍ତି ବୈଦ୍ୟେଶ୍ଵର ମହାଦେବ ଏବଂ ତାଙ୍କ ବାମ ପାର୍ଶ୍ୱରେ ନବଗ୍ରହ ମୂର୍ତ୍ତି ଏବଂ ଚତୁଃପାର୍ଶ୍ୱ ଦେବାଦେବୀଗଣ ଏବଂ ମାତା ଅମ୍ବିକା ଏହି ମନ୍ଦିରରେ ବିରାଜମାନ କରିଅଛନ୍ତି। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଯେ ଏହା ଏକ ମାଳିକା ବର୍ଣ୍ଣିତ ପୀଠ। ମାଳିକା ଅନୁସାରେ ବୈଦ୍ୟେଶ୍ଵର ମହାଦେବଙ୍କ କୃପାରୁ ଏଠାରେ ଅନେକ ଭକ୍ତ ବିଭିନ୍ନ ପ୍ରକାର ଚର୍ମ ରୋଗ ଏବଂ ପେଟ ରୋଗରୁ ଆରୋଗ୍ୟ ଲାଭ କରନ୍ତି। ଏହି ମନ୍ଦିରର ପାର୍ଶ୍ୱରେ ଅଛି ଏକ କୂପ ଏବଂ ଏକ ପୁଷ୍କରିଣୀ। କଥିତ ଅଛି ଯେ ଏହି କୂପର ପାଣି ଅତି ମଧୁର ଏବଂ ନିର୍ମଳ ଅଟେ। ଏହି କୂପର ପାଣି ଆପଣ 1 ମାସରୁ ଉର୍ଦ୍ଧ୍ୱ ବ୍ୟବହାର କଲେ ଆପଣ ବିଭିନ୍ନ ଚର୍ମ ରୋଗ ଏବଂ ପେଟ ରୋଗରୁ ଆଶ୍ୱସ୍ତି ଲାଭ କରନ୍ତି। ଏଠାକାର ପ୍ରାକୃତିକ ପରିବେଶ ଅତି ଶାନ୍ତ ଏବଂ ମନୋମୁଗ୍ଧକର ଅଟେ। ଏହି ମନ୍ଦିରର ପାଖାପାଖି ଅନେକ ଦେବାଳୟ ଅବସ୍ଥିତ ଏବଂ ଏଠାକୁ ଆସିଲେ ଆପଣ 4ରୁ 5 କିଲୋମିଟର ଆଗକୁ ଗଲା ପରେ ବାମ ପାର୍ଶ୍ୱକୁ କିଛି ବାଟ ଗଲା ପରେ ଏକ ଗାଦି ପଡ଼ିଥାଏ, ଯାହା ଅତି ପୁରାତନ, ଯାହାକୁ ବିରାଟ ଗାଦି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଥରେ ବୁଲି ଆସନ୍ତୁ ଏହି ବୈଦ୍ୟେଶ୍ଵର ଧାମକୁ ଏବଂ ହଜିଯାଆନ୍ତୁ ଏହାର ପ୍ରାକୃତିକ ତଥା ଆଧ୍ୟାତ୍ମିକ ପରିବେଶରେ ରହୁଛି। ତେବେ ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟରେ। ନମସ୍କାର।